ଏବେ ଜଣେ ପୁରୀରେ ଗୋଟେ ପିଲା କ'ଣ ଡ୍ରୋନ୍ ଉଡ଼େଇଦେଲା ଜଗନ୍ନାଥ ମନ୍ଦିରରେ, ସମ୍ପୂର୍ଣ୍ଣ ଭୁଲ କରିଛି। ତାକୁ ଫାଶୀ ଦିଅ, ତାକୁ ଜେଲ୍ ଦିଅ, ତାକୁ ଏରେଷ୍ଟ କର। ଆମ ଯେଉଁ ପାଣ୍ଡୁ ଗୋମାଂସଧାରୀ କାମିଆକୁ ପୁରୀ ମନ୍ଦିରରେ ପୁରେଇଲା ଆଉ ଅଭଡ଼ା ଅନ୍ନ ଖୁଆଇଲା, ତା ପାଇଁ କ'ଣ ଆଇନ? ତାକୁ ଫାଶୀ ଦିଆହେବ, ତାକୁ ଜେଲ୍ ପଠାହବ, ଆଜୀବନ ଦିଆହବ। କ'ଣ ସେତେବେଳୁ କାହିଁକି କୁକୁର ଦଳ ଚୁପ୍ ରହୁଛ ରେ? ଓ ସେ ବିଜେଡି କେଡ଼େ ବଡ଼ ଲଜ୍ଜା ନପୁଂସକରେ ତୁମେ ଅମଣିଷ ଗୁଡ଼ାକ। ଆବେ ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଦରକାର। ଗୋଟାଏ କଥା ମନେ ରଖ, ଆଇନ ଯଦି ଗରିବ ଲୋକଟେ ଚାଉଳ ଚୁବେଇଲା ସିଏ ଭିକାରୀ, ଯଦି ବଡ଼ଲୁକିଆ ଚାଉଳ ଚୁବେଇଲା ସିଏ ଖୁସିର ଚୁବେଇଲା। ତୁମ ଆଇନ ଏଇଆ ନା, କୌଣସି ରହିବ ନାହିଁ। ସମସ୍ତଙ୍କ ପାଇଁ ଆଇନ ଗୋଟିଏ, ଆଉ ଏ ପ୍ରଭୁ ଶ୍ରୀରାମଙ୍କର ନିୟମ, ତାଙ୍କ ନ୍ୟାୟ ବିଚାର।